ଆସ ପିଲାମାନେ ସମସ୍ତେ ଆମେ ଗାଇବା ଗୀତ। ଗୀତରେ ରହିଛି କେତେ ଯେ ମଜା ମଜା ଗଣିତ। କ'ଣ ପିଲାମାନେ, ତୁମମାନଙ୍କ ମନରେ ଇଚ୍ଛା ହେଲାଣି ମଜା ମଜା ଗଣିତ ଜାଣିବ, ଜ୍ୟାମିତି ଜାଣିବ? ତେବେ ଚାଲ ଆଜି ଆମେ ଜ୍ୟାମିତି ବିଷୟରେ ଜାଣିବା। ତିନି ଭୁଜ ଥିଲେ ତ୍ରିଭୁଜ, ଥାଏ ତିନୋଟି କୋଣ। ତିନି ଭୁଜ ଥିଲେ ତ୍ରିଭୁଜ, ଥାଏ ତିନୋଟି କୋଣ। ତିନି କୋଣ ଯାକ ମିଶିଲେ ହୁଏ ଦ୍ୱିସମ କୋଣ। କ'ଣ ପିଲାମାନେ? ତିନି କୋଣ ଯାକ ମିଶିଲେ ହୁଏ ଦ୍ୱିସମ କୋଣ। ଆଚ୍ଛା କହିଲ, ସମକୋଣ କେତେ ଡିଗ୍ରୀ କି? ସମକୋଣ 90 ଡିଗ୍ରୀ, 180 ସରଳ। 90 180 ମଧ୍ୟରେ ରହେ ଥାଏ ଯେ ସ୍ଥୂଳ। କ'ଣ ପିଲାମାନେ? ସମକୋଣ 90 ଡିଗ୍ରୀ। ଆଚ୍ଛା କହିଲ, ସ୍ଥୂଳ କୋଣ କେତେ ଡିଗ୍ରୀ ମଧ୍ୟରେ ରହିଥାଏ? ଆଉ ଥରେ କହିବି, 90 180 ମଧ୍ୟରେ ରହିଥାଏ ଯେ ସ୍ଥୂଳ। 90 ଡିଗ୍ରୀରୁ କମିଲେ କହିବା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କହିବା? ହଁ, 90 ଡିଗ୍ରୀରୁ କମିଲେ ଆମେ ତାକୁ ସୂକ୍ଷ୍ମ କୋଣ କହିବା। 90 ଡିଗ୍ରୀରୁ କମିଲେ କହିବା ସୂକ୍ଷ୍ମ କୋଣ। ଜ୍ୟାମିତି ପାଠର ମଜାଏ ମନ ଦେଇକି ଶୁଣ। କ୍ଷେତ୍ରଫଳ ଆମେ ଜାଣିବା ଏକ ଆୟତ କ୍ଷେତ୍ରର। ଦୈର୍ଘ୍ୟ ଓ ପ୍ରସ୍ଥକୁ ଗୁଣିଲେ ହେବ ବର୍ଗ ଏକକ। କ୍ଷେତ୍ରଫଳ ଆମେ ଜାଣିବା ଏକ ଆୟତ କ୍ଷେତ୍ରର। ଦୈର୍ଘ୍ୟ ଓ ପ୍ରସ୍ଥକୁ ଗୁଣିଲେ ହେବ ବର୍ଗ ଏକକ। ଦୈର୍ଘ୍ୟ ଓ ପ୍ରସ୍ଥକୁ ମିଶାଇ ତାକୁ 2ରେ ଗୁଣ। ପରିସୀମା ତାର ପାଇବା ମନ ଦେଇକି ଶୁଣ। କ'ଣ ପିଲାମାନେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ପରିସୀମା କିପରି ଜାଣିବା? ମନ ଦେଇ ଶୁଣୁଛ ତ? ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଯେ ବାହୁ ଗୁଣନ ବାହୁ। ବାହୁକୁ 4ରେ ଗୁଣିଲେ ପରିସୀମା ଯେ କହୁ। ପିଲାମାନେ ଶୁଣୁଛ ତ? ବର୍ଗ କ୍ଷେତ୍ରର କ୍ଷେତ୍ରଫଳ କିପରି ବାହାର କରିବା, ଆଉ ପରିସୀମା କିପରି ବାହାର କରିବା? ଆଉ ଥରେ କହିବି, ଠିକ ଅଛି। ବର୍ଗ କ୍ଷେତ୍ର କ୍ଷେତ୍ରଫଳ ଯେ ବାହୁ ଗୁଣନ ବାହୁ। ବାହୁକୁ 4ରେ ଗୁଣିଲେ ପରିସୀମା ଯେ କହୁ। ଆଜି ଗୀତ ଏଠି ସରିଲା, ପୁଣି କାଲିକି ହେବ। ମନ ଦେଇ ପାଠ ପଢ଼ିଲେ ତୁମେ ଯଶ ରଖିବ। ଧନ୍ୟବାଦ ପିଲାମାନେ।